ବାଁ ହାତର ଦାମ 5 କୋଟି। କ'ଣ ଚମକି ପଡ଼ିଲେ କି ଆଜ୍ଞା? ହଁ, ଏଇ କଥାଟା ବି ସେମିତି। ଆପଣଙ୍କ 2 ହାତର ଦାମ କେତେ ହେବ କହିଲେ? ଆମେ କହୁଛୁ 1 ହାତର କଥା, ନା ପୁଣି ବାମ ହାତ। ଏଇ ବାମ ହାତର ଦାମ ହେଉଛି 5 କୋଟି। କେତେ ଭାଗ୍ୟଶାଳୀ ହୋଇନଥିବ ସେ ଲୋକ କହିଲେ, ଏବେକା ସମୟରେ 5 କୋଟି ଓ ଛୋଟିଆ ରାଶି କି? ଆଇପିଏଲ୍ର ସର୍ଟ ଅପ୍ସନ୍ କଥା ତ ଆପଣ ଜାଣିଥିବେ। ଏହି ଅପ୍ସନ୍ରେ ଏମିତି ଜଣେ ଖେଳାଳିଙ୍କର ଅପ୍ସନ୍ ହୋଇଛି ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଜଣେ ଅଜଣା ଖେଳାଳିଙ୍କୁ ରାତାରାତି ଷ୍ଟାର୍ ବନେଇ ଦେଇଛି, ରାତାରାତି କୋଟିପତି ବନେଇ ଦେଇଛି ଆଇପିଏଲ୍ର ସର୍ଟ ଅପ୍ସନ୍। ଏହି ଖେଳାଳି ଜଣଙ୍କ କିଏ ହେଉଛନ୍ତି ଜାଣିଛନ୍ତି? ବିଦର୍ଭର ବାମହାତୀ ବିସ୍ଫୋରକ ବ୍ୟାଟର ଶୁଭମ ଦୁବେ। ଆପଣ ଭାବୁଛନ୍ତି କି ଶୁଭମ ଦୁବେଙ୍କ କଥା? ନା, ଆମେ ତାଙ୍କ କଥା କହୁନୁ, ଆମେ କହୁଛୁ ଶୁଭମ ଦୁବେଙ୍କ କାହାଣୀ। ଚଳିତ ଆଇପିଏଲ୍ ଅପ୍ସନ୍ରେ ଶୁଭମ ଦୁବେଙ୍କୁ କିଣିଛି ରାଜସ୍ଥାନ ରୟାଲ୍ସ। କେତେ ଟଙ୍କାରେ କିଣିଛି ଜାଣିଛନ୍ତି? ଶୁଭମ ଦୁବେଙ୍କୁ ରାଜସ୍ଥାନ ରୟାଲ୍ସ 5.8 କୋଟିରେ କିଣିଛି। ଅଳ୍ପରେ ଜାଣନ୍ତୁ ଶୁଭମ ଦୁବେ। ବିଦର୍ଭ ପକ୍ଷରୁ ଖେଳନ୍ତି ଶୁଭମ ଦୁବେ। ଆଇପିଏଲ୍ରେ ବେଶ୍ ପ୍ରାଇସ୍ ଥିଲା 20 ଲକ୍ଷ। ଶୁଭମଙ୍କୁ କିଣିବାକୁ ରେସ୍ ଲଗେଇଥିଲେ ଦିଲ୍ଲୀ ଓ ରାଜସ୍ଥାନ। 5.60 କୋଟି ଯାଏଁ ଯାଇଥିଲା ଦିଲ୍ଲୀ କ୍ୟାପିଟାଲ, 5.80 କୋଟିରେ କିଣିନେଲା ରାଜସ୍ଥାନ ରୟାଲ୍ସ। ବ୍ୟାଟ୍ ଚାଲିଲେ ମ୍ୟାଚ୍ ଛଡ଼େଇ ଆଣନ୍ତି ଶୁଭମ। ସୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ କମାଲ କରିଥିଲେ ଶୁଭମ ଦୁବେ। 7 ମ୍ୟାଚ୍ରୁ ଶୁଭମ ସ୍କୋର କରିଥିଲେ 221 ରନ୍। ବେଙ୍ଗଲ ବିପକ୍ଷରେ 20 ବଲ୍ରୁ ଅପରାଜିତ 58 ରନ୍ର ବିସ୍ଫୋରକ ଇନିଂସ ଥିଲା ଗୋଟେ। ଗୌହାଟୀ ପ୍ରିମିୟର ଲିଗ୍ରେ 44 ବଲ୍ରୁ ବିସ୍ଫୋରକ 99 ରନ୍ର ଇନିଂସ ବି ଖେଳିଛନ୍ତି। 8ଟି ଲିଷ୍ଟ ଏ ଏବଂ 20ଟି T20 ମ୍ୟାଚ୍ ଖେଳିସାରିଛନ୍ତି ଶୁଭମ। ବିଦର୍ଭର T20 ଫର୍ମାଟ୍ରେ ଧୁରନ୍ଧର ଖେଳାଳି, ଏବେ ବି ରଞ୍ଜି ଖେଳିନାହାନ୍ତି ଏହି 29 ବର୍ଷୀୟ ଶୁଭମ ଦୁବେ। ତେବେ ରାଜସ୍ଥାନ ରୟାଲ୍ସରେ ଇଏ ହେଉଛନ୍ତି 5ମ ସବୁଠାରୁ ଦାମୀ ଭାରତୀୟ ଖେଳାଳି। ରାଜସ୍ଥାନରେ ସଞ୍ଜୁ ସାମସନ୍ଙ୍କୁ ମିଳୁଛି 14 କୋଟି, ଆଭେସ୍ ଖାନ୍ଙ୍କୁ 10 କୋଟି, ପ୍ରସିଦ୍ଧ କ୍ରିଷ୍ଣାଙ୍କୁ 10 କୋଟି, ରୋବମନ୍ ପାୱେଲ୍ ପାଇବେ 7.60 କୋଟି, ଯୁଜବନ୍ଦ୍ର ଚହଲ ପାଇବେ 6.50 କୋଟି, ଆର୍ ଅଶ୍ୱିନୀଙ୍କୁ ମିଳୁଛି 5 କୋଟି, ଯଶସ୍ୱୀ ଜୟସ୍ୱାଲ 4 କୋଟିରେ ବିକ୍ରି ହୋଇଛନ୍ତି। ହେଲେ ନିଜର ଆଇପିଏଲ୍ ଡେବ୍ୟୁରେ ଯଶସ୍ୱୀ ଜୟସ୍ୱାଲ ଏବଂ ଆର୍ ଅଶ୍ୱିନୀଙ୍କଠାରୁ ଅଧିକ ଟଙ୍କା ପାଇବେ 29 ବର୍ଷୀୟ ଶୁଭମ ଦୁବେ। ସୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ନିମ୍ନ ମଧ୍ୟମରେ ବ୍ୟାଟିଂ କରିବାକୁ ଆସି ଶୁଭମଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ବିଶାଳ ବିଶାଳ ଛକା ଦେଖିଥିବା ରାଜସ୍ଥାନର ମ୍ୟାନେଜମେଣ୍ଟ ଏମିତି ହୀରାକୁ ଛାଡ଼ିବାକୁ ଚାହିଁନଥିଲା। ଆଉ ବାମହାତର ଏହି କମାଲ କରୁଥିବା ଖେଳାଳିଙ୍କୁ 5.80 କୋଟିରେ କିଣିବାକୁ ପଛେଇ ନଥିଲା ରାଜସ୍ଥାନ। ଏସବୁ ଶୁଭମଙ୍କ ବାମ ହାତର କମାଲ ନୁହେଁ ତ ଆଉ କ'ଣ କହିବେ? ତେଣୁ ଆପଣ ଯଦି ବାମହାତୀ ଖେଳାଳି, ଆପଣ ଲମ୍ବା ଲମ୍ବା ଛକା ମାରୁଛନ୍ତି ଆଉ ଆପଣ ନିଜକୁ ଆଇପିଏଲ୍ ପଞ୍ଜୀକରଣରେ ସାମିଲ କରାନ୍ତୁ, ରାତାରାତି ବନିଯାଇପାରନ୍ତି ଶୁଭମଙ୍କ ପରି କୋଟିପତି।